ଆଜିର ଏହି ଭିଡ଼ିଓଟି ମୁଁ ଏଇ ସୁନ୍ଦର ଫୁଲଟିରୁ ଷ୍ଟାର୍ଟ କରୁଛି। ନମସ୍କାର ସାଙ୍ଗମାନେ, ମୁଁ ସ୍ଥିତି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ଥିତି ସୁବ୍ରତ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଇଭିନିଂରେ ଯାଇଥିଲୁ ପାଖରେ ଥିବା ଫିଟନେସ୍ ପାର୍କକୁ। ବହୁତ ଦିନ ହେଲାଣି ଯିବୁ ଯିବୁ କହୁଥିଲୁ, କିନ୍ତୁ ଯାଇନଥିଲୁ। କିନ୍ତୁ ମୋ ପୁଅକୁ ନେଇକି ପ୍ରଥମ ଥରେ ଯିବାର ଥିଲା। ଭାବିଲି ଛୁଆଟା ବହୁତ ଏକଲା ହେଇଯାଉଛି, ତାକୁ ଟିକେ ନେଇକି ଯିବି ଖେଳିବାକୁ। ତ ବେଶୀ ନାହିଁ, 1 କିଲୋମିଟର ଦୂରରେ ଥିଲା ଆମର ସେଠି ଫିଟନେସ୍ ପାର୍କ। ତା ଭିତରେ ଆମେ, ମୋ ଝିଆରୀ, ମୁଁ, ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ, ବାସ୍ ଆମେ 5 ଜଣ ଯାଇଥିଲୁ। ଗେଟ୍କୁ ଏଣ୍ଟ୍ରି କରୁ କରୁ ଦେଖିଲି ତ ପୁରା ଚାରିଆଡ଼େ ପୁରା ସବୁଜିମାରେ ପୁରା ଭରପୁର। ଏପଟେ ଦେଖିଲେ, ସେପଟେ ଦେଖିଲେ ପୁରା ଗ୍ରିନେରୀ। ମୋତେ ତ ଏ ମାନେ ଆଟମୋସ୍ଫିୟରଟା ବହୁତ ହି ଭଲ ଲାଗିଲା ଆଉ ମୋ ପୁଅର ମଜା କହିଲେ ନ ସରେ। ଆଉ ଏଠି ତାକୁ ନେଇକି ଆସିବାର ମୋର ମେନ୍ ରିଜନ୍ ଥିଲା, ଏଠି ଛୁଆମାନଙ୍କ ପାଇଁ ବହୁତ ସାରା ଖେଳିବାକୁ ଜିନିଷ ଅଛି। ଦେଖନ୍ତୁ, ଏଇଟା ଖସଡ଼ା ଅଛି, କିନ୍ତୁ ଏଥିରେ ତାକୁ ବସେଇଲି, ସେ ଡରିକି ବସିଲାନି, ଖସି ପଡ଼ିଲା, ଯେହେତୁ ସେ ବେଶୀ ବଡ଼ ହେଇନି। ତାପରେ ମୋ ହଜବେଣ୍ଡଙ୍କ ସାଙ୍ଗ ଯିଏ ଯାଇଥିଲେ, ସେ ତା ସାଙ୍ଗରେ ବସିକି ଏଇ ରାଇଡ଼୍ରେ ଖେଳିଲା। ଆକୁ କ'ଣ କୁହନ୍ତି ମୁଁ ଜାଣିନି। ସେଥିରେ ହିଁ ମୋ ପୁଅ ଡରିଲା, ଖେଳିଲାନି। ତାପରେ ମୋ ହଜବେଣ୍ଡ ବି ବସିକି 2 ଜଣ ଖେଳିଲେ। ବାସ୍, ସେଠି ବହୁତ ଫନି ମୋମେଣ୍ଟ ଆମର ହେଇଗଲା। ଛୁଆମାନଙ୍କ ଖେଳିବା ଜାଗାରେ ଏମାନେ ଖେଳିଲେ। ତାପରେ ମୋ ଝିଆରୀ ଏଇ ରାଇଡ଼୍ରେ ବସିଥିଲେ। ଗୋଟେ ପିଲାଟା କେଉଁଠୁ ଆସିଲା କେଜାଣି, ଛୁଆଟେ ବସିକି ଘୁରେଇଲା ଯେ ମୋ ଝିଆରୀ ଡରିକି ଛାନିଆ। ସେ ଯାହା ବି ହଉ, ତାପରେ ମୋ ଝିଆରୀ ଆଉ ମୋ ପୁଅ 2 ଜଣ ତାଙ୍କର ଚାଲି ଚାଲି ବୁଲିଲେ। ଦେଖନ୍ତୁ, ସାଇଡ଼୍ରେ ସବୁ କାର୍ଟୁନ୍ କ୍ୟାରେକ୍ଟର ମାନଙ୍କର ଆର୍ଟ ସବୁ ହେଇଛି। ଛୁଆମାନଙ୍କ ପାଇଁ ତ ଦେଖିବାକୁ ବଢ଼ିଆ ହିଁ ଜାଗାଟା। ମୋତେ ତ ବହୁତ ହି ଭଲ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଆର୍ଟ ହେଇଛି। ତାପରେ ଗୋଟେ ରାଉଣ୍ଡ ମାରି ସାରିକି ଆମେ ଯେଉଁଠି ଏଣ୍ଟ୍ରି କରିଥିଲୁ, ସେଇ ପଟରେ ଆସିକି ଫେର୍ ଆଉ ଥରେ ଏଣ୍ଟ୍ରି କଲୁ। ତାପରେ ମୋ ପୁଅ ସାଇଡ଼୍ରେ ଖେଳୁଥିବା ପିଲାମାନଙ୍କର ଗୋଟେ ବଲ୍ ଧରିକି ତା ନିଜ ବଲ୍ ଭଳିଆ ଭାବିକି ଆଉ ସେମାନଙ୍କୁ ଦେଲାନି, ଧରିକି ବୁଲିଲା। ସେ ଛୁଆମାନେ ବି କ'ଣ କରିବେ? ତାପରେ ମୁଁ ଚାଲୁ ଚାଲୁ ଦେଖିଲି ଫୁଲଟେ। ଫୁଲଟେ ଦେଖିଲି, କେତେ ସୁନ୍ଦର ଦେଖାହେଉଛି। ମୁଁ ତ ବୁଲି ବୁଲି ଦେଖିଲି, ଫୁଲ ପାଖରେ ମୁଁ ଅଟକି ଗଲି ଆଉ ସେମାନେ ସବୁ ଆଗକୁ ପାର ହେଇଗଲେ। ସେ ଯାହା ବି, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଲାଷ୍ଟକୁ ଆମର ସନ୍ଧ୍ୟା ଯେମିତି ହେଇଗଲା, ଆମେ ରିଟର୍ନ ଫେରିଲୁ ଘରକୁ। ତ ପାର୍କ ଯିବୁ ଆଉ କିଛି ଖାଇବୁ ନା? ଦେଖିଲୁ ଓଡ଼ିଆ ଷ୍ଟଲ୍ ଜଣେ ଭାଇ ପକେଇଛନ୍ତି ମିଶିକି। ଆଉ ବାହାର ଦେଶରେ, ମାନେ ବାହାର ରାଜ୍ୟରେ ଆମ ଓଡ଼ିଆ ଷ୍ଟଲ୍ ଦେଖିଲେ ମନ ହୁଏନି କି? ଦେଖିଲି ପୁରା ଗରମା ଗରମ ଚାଟ୍। ସମସ୍ତଙ୍କର ଆମେ ଅର୍ଡ଼ର କରିଦେଲୁ ଆଉ ଚାଟ୍ଟା ଏତେ ଟେଷ୍ଟି ଥିଲା। ଆଉ ସେଠି ପୁରା ମାଙ୍କଡ଼ ମାନେ ବି ସେଠି ତାର ଉପରେ, ଗଛ ଉପରେ ବୁଲୁଥିଲେ। ଯାହା ବି ହଉ, ଆମେ ଚାଟ୍ର ମଜା ନେଲୁ, ଖାଇଲୁ ପିଇଲୁ, ଆସିଲୁ। ବହୁତ ଟେଷ୍ଟି ଲାଗୁଥିଲା। ଦଶ ଘରକୁ ଆସିକି ମୋ ହଜବେଣ୍ଡର ମୋର ନାଲି ଚାହାର ମଜା ନେଲୁ।